ଓଡ଼ିଆରେ ଗୋଟେ କଥା ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେହିଭଳି ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ ଅଦରକାରୀ ବର୍ଜ୍ୟବସ୍ତୁରୁ ଏକ ହ୍ୟାଣ୍ଡ ସାନିଟାଇଜର ମେସିନ୍ ବନାଇ ପାରିଛନ୍ତି ଭୁବନେଶ୍ୱର ITI ଛାତ୍ର ଫୟାଜ। ଅଦରକାରୀ ବସ୍ତୁରୁ ନିର୍ମାଣ ହୋଇଛି ସାନିଟାଇଜର ମେସିନ। ଏହି ମେସିନଟିକୁ ନିର୍ମାଣ କରିଛନ୍ତି ଭୁବନେଶ୍ୱର ସରକାରୀ ITI କଲେଜର ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ବିଭାଗର ଛାତ୍ର SK ଫୟାଜ। ଅଦରକାରୀ ଡବା ଏବଂ ତାରକୁ ବ୍ୟବହାର କରି ସେ ଏହି ସାନିଟାଇଜର ମେସିନକୁ ନିର୍ମାଣ କରିଛନ୍ତି। ଏହା ଉଭୟ ବ୍ୟାଟେରୀ ଏବଂ କରେଣ୍ଟ ଦ୍ୱାରା ଚାଲିଥାଏ। ଏଥିରେ ସେନ୍ସର ସିଷ୍ଟମ ରହିଛି, ଯାହାଦ୍ୱାରା ମେସିନ ନିକଟରେ ହାତ ଦେଖାଇବା ମାତ୍ରେ ଆପେ ଆପେ ସାନିଟାଇଜର ବାହାରକୁ ଆସିଥାଏ। ନିଜର ପ୍ରଚେଷ୍ଟା ଏବଂ ଅଭିଭାବକଙ୍କ ସହଯୋଗ ବଳରେ ସେ ଏହାକୁ ନିର୍ମାଣ କରିଛନ୍ତି ବୋଲି କହିଛନ୍ତି। ଆଜ୍ଞା, ଏଟା ଆକ୍ଚୁଆଲି ହେଲା ଏବେ ଯେଉଁ ମ୍ୟାନୁଆଲି ଯେଉଁ ୟୁଜ୍ କରୁଛନ୍ତି ଲୋକମାନେ, ଯାହା ବି ହେଲେ 4-5 ଜଣ ଯାହା ବି ହେଲେ ୟୁଜ୍ କରିବେ ଗୋଟେକୁ। ଆଉ ଯେଉଁ ଭାଇରସ୍ ଯେଉଁ ରହୁଛି ସେ ଡବାରେ ରହିଯିବ, କିନ୍ତୁ ସଂକ୍ରମଣ ହେବାର ଅଧିକ ଚାନ୍ସ ଥାଏ। ଆଉ ଯେଉଁ ସେନ୍ସର ଲାଗିଛି ତାକୁ କେହି ଟଚ୍ କରିବେନି, ହାତ ଦେଖିଲା ମାନେ ଅଟୋମେଟିକ୍ ସ୍ପ୍ରେ ହେବ, ତାଦ୍ୱାରା ଭାଇରସ୍ ଡବାରେ କି କୋଡ଼ି ରହିବନି, ତ କ୍ଲିନ୍ କରିପାରିବେ ନିଜେ, କ୍ଲିନ୍ ରହିପାରିବେ ନିଜେ। ବ୍ୟବହାର ପରେ ବାହାରେ ଫିଙ୍ଗି ଦେଉଥିବା ବର୍ଜ୍ୟ ବସ୍ତୁ କାମରେ ଆସିପାରେ, ଏହାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରାଯାଇପାରିବ ବୋଲି ପ୍ରୟାସ ପ୍ରମାଣ କରିଛନ୍ତି। କେବଳ ସାନିଟାଇଜର ମେସିନ୍ ନୁହେଁ, ଅଦରକାରୀ ଜିନିଷଗୁଡ଼ିକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଖେଳନା, ଗାଡ଼ି ଏବଂ ଫ୍ୟାନ୍ ମଧ୍ୟ ନିର୍ମାଣ କରିଛନ୍ତି ପ୍ରୟାସ। ସବୁବେଳେ ନୂଆ କିଛି କରିବାର ଆଶା ପ୍ରୟାସ ପାଖରେ ରହୁଥିବାରୁ ସେ ଏହି ନୂଆ ନୂଆ ସାମଗ୍ରୀ ବନାଇ ପାରୁଛନ୍ତି ବୋଲି ଅନୁଷ୍ଠାନର ଶିକ୍ଷୟତ୍ରୀ ଏବଂ ପ୍ରିନ୍ସିପାଲ କହିଛନ୍ତି। ଏହାସହ ମହାମାରୀ କରୋନା ସମୟରେ ବି କିଛି ନୂଆ କରିବାର ପ୍ରୟାସକୁ ଉଭୟ ପ୍ରଶଂସା କରିଛନ୍ତି। ଯେତେବେଳେ ହେଲା କୋଭିଡ୍, ସେତେବେଳେ ସିଏ ପ୍ରଥମେ କଲ୍ କରିକି ପଚାରିଥିଲା କି ମ୍ୟାଡ଼ାମ୍, ଆମେ ଗୋଟେ ହ୍ୟାଣ୍ଡ ସାନିଟାଇଜର ମେସିନ୍ ମୁଁ ବାହାର କରିବି, ତ ମୋତେ ଟିକିଏ ସପୋର୍ଟ କରନ୍ତୁ। ତ କଲେଜରେ ଆସିକରି ଫାର୍ଷ୍ଟ ଟାଇମ୍ ସିଏ ଫାର୍ଷ୍ଟ ବନେଇଥିଲା, ମୁଁ ତାକୁ କିଛି ର ମେଟେରିଆଲ୍ସ ବି ଦେଇଥିଲି, ତ ସିଏ ଆସିକି ବନାଉଥିଲା ପ୍ରଥମେ। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଦିନ ଆସିକରି ସିଏ ତା'ର ପରିଶ୍ରମ ମୁତାବକ ବସିକି ବନାଏ। ଏଥିପାଇଁ ତାକୁ ନିହାତି ଗୋଟେ ଦିନ ଫାର୍ଷ୍ଟ ଯେହେତୁ ଟ୍ରାଏଲ୍ କଲା, ସେଦିନ ବହୁତ ଟାଇମ୍ ଲାଗିଥିଲା। ଯେତେବେଳେ ସ୍କୁଲ କଲେଜ ଲକ୍ଡାଉନ୍, ସମସ୍ତେ ନିଜ ନିଜ ଘରେ ଅଛନ୍ତି, ସେହି ସମୟରେ ସିଏ ତା'ର ବୁଦ୍ଧି ପ୍ରୟୋଗ କରି ହ୍ୟାଣ୍ଡ ସାନିଟାଇଜର ପରି ଜିନିଷ, ଯାହା ବଜାରରେ 6,000-7,000 ଟଙ୍କାରେ ବିକ୍ରି ହେଉଛି, ଖୁବ୍ କମ୍ ପଇସାରେ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇପାରିଲା। ଆଉ ତା'ର କୌଣସି ପ୍ରଡକ୍ଟ ଆଜି ପର୍ଯ୍ୟନ୍ତ ଆମେ ବି ବ୍ୟବହାର କରୁଛୁ, କିଛି ତାର ଅସୁବିଧା ଦେଖାଦେଉନି। କୌଣସି ଜିନିଷ ଅଦରକାରୀ ଭାବରେ ଫୋପାଡ଼ି ଦେବା ଉଚିତ ନୁହେଁ, ଏହି ଅଦରକାରୀ ସାମଗ୍ରୀକୁ ବି ବ୍ୟବହାର ଉପଯୋଗୀ କରାଯାଇପାରିବ ବୋଲି ଶିକ୍ଷା ଦେଇଛନ୍ତି ଫୟାଜ। ତେବେ ଆଗାମୀ ଦିନରେ ଏହିଭଳି ବିଭିନ୍ନ ପଦାର୍ଥ ତିଆରି କରି ଦେଶ ତଥା ରାଜ୍ୟରେ ସୁନାମ ଅର୍ଜନ କରନ୍ତୁ, ଏତିକି ହିଁ ଆମର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।